ମହାପୁରୁଷମାନଙ୍କ ପିଲାଦିନର କଥା ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗେ, ସେତିକି ଆନନ୍ଦ ମଧ୍ୟ ଲାଗେ। ଏହା ବ୍ୟତୀତ ସେମାନଙ୍କ ତ୍ୟାଗ ଓ ନିଷ୍ଠା ଜୀବନରୁ ଆମକୁ କିଛିଟା ଶିକ୍ଷା ମିଳେ। ସେହିପରି ଭାରତ ମାଆର ଜଣେ ଆଦର୍ଶ ସନ୍ତାନ ଥିଲେ ବୀର ସୁଭାଷ ଚନ୍ଦ୍ର ବୋଷ। ତାଙ୍କ ଛାତ୍ର ଜୀବନର ଘଟଣାଟିଏ। ସେତେବେଳେ ସୁଭାଷ ଚନ୍ଦ୍ର ବୋଷ କଟକର ରେଭେନ୍ସା କଲେଜରେ ପଢ଼ୁଥାନ୍ତି। ପାଠ ବ୍ୟତୀତ ଖେଳ, ଭାଷଣ, ଗୀତ ଓ ଅଭିନୟ ସବୁଥିରେ ତାଙ୍କର ଦକ୍ଷତା ଥିଲା। ତେଣୁ ସେ ଛାତ୍ରମାନଙ୍କଠାରୁ ଆରମ୍ଭ କରି ଅଧ୍ୟାପକମାନଙ୍କ ଯାଏଁ ସମସ୍ତଙ୍କର ଅତି ପ୍ରିୟ ଥିଲେ। ଥରେ କଲେଜରେ ଭାଷଣ ପ୍ରତିଯୋଗିତା ହେଉଥାଏ। ସୁଭାଷ ବୋଷଙ୍କ ପରି କଲେଜର ଅନେକ ପିଲା ଭାଗ ନେଇଥାନ୍ତି। ସେହି ଭାଷଣ ପ୍ରତିଯୋଗିତାରେ ସୁଭାଷ ବୋଷ ପ୍ରଥମ ହେଲେ। ପୁରସ୍କାର ଦେବା ପାଇଁ ଦିନ ଠିକ୍ କରାଗଲା। ପୁରସ୍କାର ଦେବା ସଭା ଦିନଟି ଠିକ୍ ହେଲା। ସେହି ସଭାକୁ ବଡ଼ ବଡ଼ ଇଂରେଜ ସାହେବମାନେ ଅତିଥି ହୋଇ ଆସିଥାନ୍ତି। ସଭାରେ ଅନେକ ଲୋକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଥାନ୍ତି, କିନ୍ତୁ ସୁଭାଷ ବୋଷ ସଭାରେ ଉପସ୍ଥିତ ନଥାନ୍ତି। ଅଧ୍ୟାପକମାନେ ଅସ୍ତବ୍ୟସ୍ତ ହୋଇ ପ୍ରଥମ ପୁରସ୍କାର ବିଜେତା ସୁଭାଷକୁ ଖୋଜିଲେ। ସଭାସ୍ଥଳରେ ତାଙ୍କୁ ପାଇଲେ ନାହିଁ। ଏଣେ ସଭା କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଆଉ ଅଳ୍ପ ସମୟ ଭିତରେ ମୁଖ୍ୟ ଅତିଥି ଇଂରେଜ ସାହେବ ପୁରସ୍କୃତ କରିବେ। ଏବେ କ'ଣ ହେବ? ଅଧ୍ୟକ୍ଷ ମହାଶୟ ବିଳମ୍ବ ନ କରି ଜଣେ ଅଧ୍ୟାପକଙ୍କୁ ସୁଭାଷ ବୋଷଙ୍କ ଘର କଟକସ୍ଥିତ ଓଡ଼ିଆ ବଜାରକୁ ପଠାଇଲେ। ଅଧ୍ୟାପକ ଜଣକ ତାଙ୍କ ଘରେ ପହଞ୍ଚି ଦେଖିଲେ, ସେଠି ବି ସୁଭାଷ ନାହାନ୍ତି। ଅନୁସନ୍ଧାନ କରି ଜାଣିଲେ ଯେ ସୁଭାଷ ଷଣ୍ଢ ଲଢ଼େଇ ଦେଖିବାକୁ ମହାନଦୀ କୂଳକୁ ଯାଇଛନ୍ତି। ଅଧ୍ୟାପକ ମହାଶୟ ସେଠାକୁ ଆଗେଇ ଗଲେ। ଦେଖିଲେ, ସୁଭାଷ ସେଠାରେ ବସି ଷଣ୍ଢ ଲଢ଼େଇ ଦେଖିବାରେ ପୁରା ବ୍ୟସ୍ତ ଅଛନ୍ତି। ଅଧ୍ୟାପକ ଜଣକ ସୁଭାଷକୁ କହିଲେ, "ସୁଭାଷ, ତୁମେ ଭାଷଣ ପ୍ରତିଯୋଗିତାରେ ପ୍ରଥମ ହୋଇଛ। ତୁମକୁ ପୁରସ୍କାର ଦେବାକୁ ସାହେବମାନେ ଆସିଛନ୍ତି। ସଭା ଚାଲିଛି। ତୁମେ ସବୁ ଜାଣିଶୁଣି ଏଠାରେ ଷଣ୍ଢ ଲଢ଼େଇ ଦେଖିବାରେ ପୁରା ବ୍ୟସ୍ତ ଅଛ। ତୁମର ଇଚ୍ଛା କ'ଣ? ଡେରି ନକରି ମୋ ସହିତ ଶୀଘ୍ର ଚାଲି ଆସ।" ସୁଭାଷ ନମ୍ର କଣ୍ଠରେ କହିଲେ, "ସାର୍, ଇଂରେଜ ସାହେବମାନଙ୍କ ହାତରୁ ପୁରସ୍କାର ଆଣିବା ଠାରୁ ଏ ଷଣ୍ଢ ଲଢ଼େଇ ଦେଖିବା ବହୁତ ଭଲ। କାରଣ ଭବିଷ୍ୟତରେ ଇଂରେଜମାନଙ୍କ ସହିତ ଏମିତି ଷଣ୍ଢ ଲଢ଼େଇ ହେବ। ଯେଉଁଦିନ ମୁଁ ଏ ଭାରତ ମାତାକୁ ଲଢ଼େଇ କରି ସେମାନଙ୍କ ଠାରୁ ଛଡ଼େଇ ଆଣିବି, ସେହିଦିନ ମୁଁ ପୁରସ୍କାର ନେବି।" ପୁଣି ସୁଭାଷ କହିଲେ, "ସାର୍, ଏହି ଷଣ୍ଢ ଲଢ଼େଇ ଦେଖନ୍ତୁ। ଏମାନେ କେମିତି ନିଜ ଶକ୍ତିକୁ ଦେଖାଇ 2 ଦିନ ହେବ ଲଢ଼େଇ କରୁଛନ୍ତି। ଆମକୁ ଏମିତି ଧୈର୍ଯ୍ୟର ସହିତ ଲଢ଼େଇ କରିବାକୁ ପଡ଼ିବ। ଆପଣ ଫେରିଯାଆନ୍ତୁ, ମୁଁ ଯିବି ନାହିଁ।" ଅଧ୍ୟାପକ ଜଣକ ସେଠାରୁ ନିରାଶ ହୋଇ ଫେରିଗଲେ। ମିଛରେ ଯାଇ ଅଧ୍ୟକ୍ଷକଙ୍କୁ କହିଲେ ଯେ ସୁଭାଷ ବୋଷଙ୍କୁ ଭୀଷଣ ଜ୍ୱର, ସେ ଆସିପାରିବେ ନାହିଁ। ସୁଭାଷଙ୍କ ମନରେ ଭାରତ ମାତାକୁ ସ୍ୱାଧୀନତା କରିବାର ଯେଉଁ ଚେତନା ଜାଗ୍ରତ ହୋଇଥିଲା, ପରବର୍ତ୍ତୀ ଜୀବନରେ ତାଙ୍କୁ ସ୍ୱାଧୀନତା ପାଇଁ ଲଢ଼େଇ ମଧ୍ୟ କରିବାକୁ ପଡ଼ିଥିଲା। ତାଙ୍କର ତ୍ୟାଗ ଓ ନିଷ୍ଠା ବଳରେ ସ୍ୱାଧୀନତାର ସୁନେଲି କିରଣ ଭାରତ ବର୍ଷରେ ବିଚ୍ଛୁରିତ ହୋଇଥିଲା। ସେ ଅମରାତ୍ମା ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଆଦର୍ଶ ଆମମାନଙ୍କ ମନରେ ସବୁଦିନ ପାଇଁ ରହିଥିବ। ପିଲାଏ, ଆସ ଆମେ ସୁଭାଷଙ୍କ ପରି ସାହସୀ ବୀର ହେବା, ଦେଶ ଓ ଜାତି ପାଇଁ କିଛି କରିବା। ଏ ବିଷୟଟି ତୁମମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଏବଂ ଏ ଭିଡ଼ିଓଟିକୁ ସେୟାର ଓ ଲାଇକ୍ କରିବ। ହଁ, ଶେଷରେ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ହଁ, ଟିକେ ଘଣ୍ଟି ଚିହ୍ନଟିକୁ ଦବେଇ ଦେବ, ଯାହାଫଳରେ ତୁମମାନଙ୍କୁ ମୋର ନୂଆ ନୂଆ ଗପ ସବୁ ସହଜରେ ମିଳିଯିବ।